ଜୟ ଜଗନ୍ନାଥ ସାଙ୍ଗମାନେ। ଆଜ୍ଞା ଥରେ ନିରୋଳାରେ ବସିକି ଭାବ, ଆମେ କାହା ପାଇଁ ଏତେ ସବୁ ରୋଜଗାର କରୁଛେ ଆଜ୍ଞା? କାହା ପାଇଁ ନୁହଁ ଆଜ୍ଞା। ନିଜେ ରୋଜଗାର କରିବା ଶିଖ, ନିଜେ ବଞ୍ଚିବା ଶିଖ ଆଜ୍ଞା। ମରିଗଲା ପରେ ଆଜ୍ଞା ବନ୍ଧୁ ବାନ୍ଧବ ସାଙ୍ଗ ସାଥି ଆଜ୍ଞା ସେ ଗୋଟେ ଦିନ ମନେ ପକାଇବେ, 2 ଦିନ ମନେ ପକାଇବେ, 3 ଦିନ ମନେ ପକାଇବେ, 5 ଦିନ ମନେ ପକାଇବେ, 10 ଦିନ ମନେ ପକାଇବେ ଆଜ୍ଞା। ଧୀରେ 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 ସମସ୍ତେ ଭୁଲିଯିବେ। ପୁଅ ମନେ ପକାଇବ, ଝିଅ ମନେ ପକାଇବ, ସ୍ତ୍ରୀ ମନେ ପକାଇବ, ସମସ୍ତେ ମନେ ପକାଇବେ, ସମସ୍ତେ ଆଜ୍ଞା ଭୁଲିଯିବେ। କିନ୍ତୁ ବାପା ମା ସବୁଦିନ ଆଜ୍ଞା ମନେ ପକାଇଥିବେ। ବାପା ହଉ କି ବୋଉ ହଉ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଘଡ଼ି ସବୁବେଳେ ମନେ ପକାଇବେ। କିଛି ଦିନ ପରେ ଆଜ୍ଞା ସିଏ ବି ଧୀରେ ଧୀରେ ଭୁଲିଯିବେ। ଯେମିତି ସଂସାର ଚଳନି ସେମିତି ସ୍ୱାଭାବିକ ଭାବେ ଚାଲି ରହିବ। କିଛି ଆଜ୍ଞା ଜୀବନ ନାହିଁ ଆଜ୍ଞା। ଥରେ ଶ୍ମଶାନ ଘାଟକୁ ଆଜ୍ଞା ବସ, ଭାବ, ବୁଝିଯିବ ସଂସାରକୁ ଆସିଛ କେଉଁଥିପାଇଁ, ନବ କେଉଁଥିପାଇଁ, କ'ଣ କରିବାକୁ ଆସିଛ, ସବୁ ଆଜ୍ଞା ପ୍ରଶ୍ନର ଉତ୍ତର ଏଇ ଜାଗାରେ ମିଳିଯିବ।